ଗୋଟିଏ ଟେକ୍ରେ ଜୀବନ୍ତ ଅଭିନୟ, କେତେବେଳେ ନାୟକ ତ କେତେବେଳେ ଖଳନାୟକ। କିନ୍ତୁ ସେହି ଚର୍ଚ୍ଚିତ ଖଳନାୟକ ମାନସ ପଣ୍ଡା, ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, କିନ୍ତୁ ଆଜି ପୂଜକ ବେଶରେ ଦେଖନ୍ତୁ, ଯିଏ ନାୟକ ଖଳନାୟକ ଭୂମିକାରେ ଅଭିନୟ କରନ୍ତି ସିଏ ଆଜି ପୂଜକ ବେଶରେ ବର୍ତ୍ତମାନ ଦେଖିବାକୁ ମିଳୁଛି ତାଙ୍କୁ। ତ କାହିଁକି ଏହି ପୂଜକ ବେଶରେ ସିଏ ଆଜି ଯାତ୍ରା ଜଗତରୁ ପୂଜକ ବେଶ କାହିଁକି ଧାରଣ କରୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେତେବେଳେ ଯାତ୍ରା ମଞ୍ଚରେ ଆଖିରେ ଲୁହ ଭରି ଦିଅନ୍ତି ତ କେତେବେଳେ ଗାଳି ଖାଆନ୍ତି ତ କେତେବେଳେ ତାଳି, ତ ଆଜି ପୂଜକ ବେଶ କ'ଣ ପାଇଁ? ସବୁପରେ ଗୋଟେ ଜିନିଷ ହେଉଛି, ମୁଁ ପ୍ରଥମରୁ ଗୋଟେ କଥା କହିଆସିଛି, ବର୍ଷକୁ ଶିବରାତ୍ରି ଆଉ ବଡ଼ ଓଷା ମୁଁ ଦିଅଙ୍କ ସେବା କରେ। ତେଣୁ ଯାତ୍ରା ଜଗତରେ 365 ଦିନ ରହିଲି ସୁଦ୍ଧା, ଏଠି ମୁଁ 5 ଦିନ ଏବଂ ଜାଗର ଦିନ ଗୋଟେ ଦିନ, ମକର ସଂକ୍ରାନ୍ତି ଏମିତି 5-7 ଦିନ ମାଲିକ ସହିତ କଣ୍ଡିସନ କରିଥାଏ। ଏବଂ ଯେତେବେଳେ ମୁଁ ପଇସା ନିଏ, ଚୁକ୍ତି କରେ, ଯେ ମୁଁ ଯେହେତୁ ଧବଳେଶ୍ୱରଙ୍କ ନନା, ମୋ ବାପା ପୂର୍ଣ୍ଣଚନ୍ଦ୍ର ପଣ୍ଡା ବଡ଼ ପଣ୍ଡା, ତେଣୁ ସେଥିପାଇଁ ଠାକୁରଙ୍କ ସେବା ମୋର ନିହାତି ଦରକାର। ଯଦି ଆପଣ ଚାହୁଁଛନ୍ତି ରଖନ୍ତୁ, ନହେଲେ ମୋତେ କାଢ଼ି ଦିଅନ୍ତୁ। ତେଣୁ ଠାକୁରଙ୍କ ସେବା ପାଇଁକା ମୋ ବାପା କହିଛନ୍ତି, ଯେଉଁଠି ଯାଉଥା କିନ୍ତୁ ଦିଅଙ୍କ ସେବା ଦିନ ଆସିବୁ, ଧବଳେଶ୍ୱରଙ୍କ ପର୍ବରେ ତୁ ପହଞ୍ଚିବୁ। ତେଣୁ ବାପାଙ୍କ କଥାକୁ ନେଇ ମୁଁ ଯାତ୍ରା ଜଗତରୁ କିଛି ସମୟ ପାଇଁ ଅବସର ନେଇ ଦିଅଙ୍କ ସେବାରେ ନିଜକୁ ନିୟୋଜିତ କରିଦିଏ, ନିଜକୁ ବହୁତ ଧନ୍ୟ ମନେ କରେ, ଯେହେତୁ ଧବଳେଶ୍ୱରଙ୍କ ପୂଜକ। ଯେତେବେଳେ ଏବେ ବର୍ତ୍ତମାନ ଚାଲିଥିଲା ଖଣ୍ଡଗିରି ମେଳା ସରିଛି, ବର୍ତ୍ତମାନ ଯାତ୍ରା ଟାଇଟ ଚାରିଆଡେ ପଡୁଛି ଯାତ୍ରା, ତାରି ଭିତରୁ ସମୟ କାଢ଼ିକି ଆଜି ଆସିଛନ୍ତି ବାବା ଧବଳେଶ୍ୱରଙ୍କର ସେଇ ନୀତିକାନ୍ତି କରିବା ପାଇଁ ମହାଶିବରାତ୍ରି? ସେଇଟା ତ ମାନେ ଠାକୁରଙ୍କ ଯୋଗ, ମୁଁ ଦିଅଙ୍କ ସେବା କାହା ଭାଗ୍ୟରେ ମିଳେନି। କାଲି ଆମର ଦିଅଙ୍କ ପାଳି ଥିଲା, ଆମର ବର୍ଷକୁ 12-14 ଦିନ ପାଳି ପଡ଼େ, ତେଣୁ ପାଳି ଅନୁସାରେ ଆଜି ମୋର ଭାଗ୍ୟ, ଯାହା ଆମ ଶିବରାତ୍ରି ମୋରି ଜଣେ ଭାଇଙ୍କର ପାଳି ଅଛି, ଠାକୁରଙ୍କ ନୀତି ପାଳି। ଆଉ ସବୁ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ ଯେ ଧବଳେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦିଅ ପାତାଳ ଫୁଟି, ଯେ କଳା ବଳଦକୁ ଧଳା କରିଥିଲେ, ଚୋରର ଦୁଃଖ ଶୁଣି କଳା ବଳଦକୁ ଧଳା କରିଥିବା ସେଇ ଧବଳମଣି, ତାଙ୍କର ବାନା ଏମିତି ଉଡ଼ୁଛି ଉଡ଼ୁଥିବ, ତେଣୁ ତାଙ୍କରି ସେବକ ହିସାବରେ ଜନ୍ମ ହୋଇଛି, ଯାତ୍ରା ଜଗତକୁ ଯାଇଛି ସତ, କିନ୍ତୁ ସେବା କରିବାରୁ କେବେ ହେଲେ ମୁଁ ଅବହେଳା ନେଇନି। ଆପଣ ଜଣେ କଳାକାର ସହିତ ଆପଣ ଜଣେ ଭଲ ଗୀତିକାର ମଧ୍ୟ, ଗୀତ ବି ଭଲ ଗାଆନ୍ତି, ତ ଆଜି ଯେତେବେଳେ ମହାଶିବରାତ୍ରି ଗୋଟେ ସେଇ ଦେବଦେବ ମହାଦେବଙ୍କର ଗୋଟେ ଭଜନ ଆପଣଙ୍କ କଣ୍ଠରୁ ସୁଶ୍ରଦ୍ଧାଳୁମାନେ ଶୁଣିବାକୁ ଚାହୁଁଛନ୍ତି? ଧବଳେଶ୍ୱରଙ୍କ ଭଜନ ଉପରେ ଆମର ପ୍ରମୋଦ ନନା, ସେ ପ୍ରଥମେ ଧବଳେଶ୍ୱର ଭଜନମାଳା ଲେଖିଥିଲେ, ତାଙ୍କର ଗୋଟେ ଭଜନ ମୋର ଏବେ ବି ମନେ ପଡ଼ୁଛି, ଦୁଃଖ ହରିବ କି ନା ହେ ମଣିମା, ଧବଳ ମଣି ନାମ ହବ ତୁମ ଖ୍ୟାତ ହେ ମଣିମା, ବସି ଅଛ ନଦୀ ଗର୍ଭର ହେ ମଣିମା, କେତେ ଦୁଃଖୀ ରଙ୍କି କଥା ଶୁଣୁଛ ହେ ମଣିମା। ତେଣୁ ଏଇ ଭଜନଟି ଆମର ପ୍ରମୋଦ ନନା ଗାଆନ୍ତି ଏବଂ ସେ ଲେଖିଥିଲେ ଧବଳେଶ୍ୱର ଭଜନମାଳା, ଟିକେ ମନେ ପଡ଼ିଗଲା। ତେଣୁ ଯାତ୍ରା ଜଗତରେ ତ ଭଏସ୍ ଠିକ୍ ରହୁନି, ଠାକୁରଙ୍କ ସେବା ମିଳୁଛି ସେଇଟା ବଡ଼ କଥା। ଆଉ କିଛି ଯେତେବେଳେ ଯାତ୍ରା ଜଗତରେ ଏତେ ଭିଡ଼ ଚାଲିଛି, ତ ବର୍ତ୍ତମାନ ଆଜି ଆସିଛନ୍ତି, ୟାର ଭିତରେ କ୍ଲାନ୍ତ ଲାଗୁନି? କ୍ଲାନ୍ତ ତ ନିଶ୍ଚିତ ଲାଗିବ, କିନ୍ତୁ ମୋ ଭାଇମାନେ, ମୋର ପୂଜକ ଭାଇମାନେ ମୋତେ ବହୁତ ଉତ୍ସାହିତ କରନ୍ତି ଯେ ନନା ବଡ଼ ଓଷା ଅମକ ତାରିଖରେ ଆସିବନି ଯାତ୍ରା ଛାଡ଼ିକି। ଆଉ ମୋର ହେଇଟି ସାନ ଭାଇ, ମୋର ବାବୁ ଭାଇ ସବୁବେଳେ ଗୋଟେ କଥା କହେ ଯେ ଆମର ଗର୍ବ ଗୌରବ ଆମ ନନା ଯାତ୍ରା ପାର୍ଟିରେ ଅଛନ୍ତି, ଯେତେବେଳେ ଯାତ୍ରା ଜଗତରୁ ଅବସର ନେବି ପୁଣି ଏଇ ଦିଅଙ୍କ ସେବା କରିବି, ଏଇ ଲିଙ୍ଗ ଶକ୍ତି ସେବା କରିକି 2 ପଇସା କମେଇବି, ଆଉ ଯେହେତୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି ଆଉ କ'ଣ ଜୋତା ସଫା କରିବି। ତେଣୁ ସେଥି ସକାଶେ ପ୍ରଭୁ ଆଗରୁ ସେବା ମୋତେ କରିଦେଇଛନ୍ତି, ଏଇ ବର୍ଷ ବି ଯାତ୍ରା ପାର୍ଟି ଛାଡ଼ି ଦେଇଥାନ୍ତି, କିଛି ଆବଶ୍ୟକ ନାହିଁ। ତେଣୁ ଯେହେତୁ ଗୋଟେ ପ୍ରତିଭା ଅଛି ପ୍ରଭୁ ଦେଇଛନ୍ତି, ସେ ପ୍ରତିଭା ପାଇଁ ମୁଁ ଯାତ୍ରା ଜଗତରେ ଅଛି। ଆଉ ମୋ ଭାଇମାନେ ଆମେ ଏଇଠି ଡ୍ରାମା କରୁ, ଏଇ ଗାଁରେ ଡ୍ରାମା କରୁ, ଆମ ଗାଁକୁ ଲେଡ଼ି ଆର୍ଟିଷ୍ଟ ଆସନ୍ତିନି, ଆମରି ବ୍ରାହ୍ମଣ ଭାଇମାନେ ଆମେ ଲେଡ଼ି ଆର୍ଟିଷ୍ଟ ଆଣିଲେ କାଳେ ଅଜାତି ହେଇଥିବ, ଆମ କଥା ବାସନ ଧୋଇବୁ। ତେଣୁ ଯେହେତୁ ଆମେ ଆମ ଭିତରେ ମାଇକି ନା ଆମ ଭିତରେ ଅଣ୍ଡିରା, ହେଇକି ଆମେ ଯାତ୍ରା କରୁ, ଭଲ କରୁ, କିନ୍ତୁ ଏବେ ସବୁ ଲେଡ଼ି ଆର୍ଟିଷ୍ଟ ଆସିଲେଣି। ତେଣୁ ଆମର ଗୁରୁ ଯିଏ ପ୍ରାଣକୃଷ୍ଣ ପତ୍ରୀ ଏଇ ଗାଁର, ତାଙ୍କରଠୁ ମାଡ଼ ଗାଳି ଖାଇକି ଆଜି ମାନସ ପଣ୍ଡା ଖଣ୍ଡଗିରି ମେଳାରେ ଶ୍ରେଷ୍ଠ ନାୟକର ଉପାଧି ପିନ୍ଧିପାରିଲା, 2-2 ଥର ମାନେ ବେଷ୍ଟ ହିରୋ ଆୱାର୍ଡ ନେଲି ଖଣ୍ଡଗିରିରେ, ଏ ବର୍ଷ ରାଣୀ ପଣ୍ଡା ନାଟକରେ ଖଣ୍ଡଗିରିରେ ବେଷ୍ଟ ହିରୋ ଆୱାର୍ଡ ନେଲି, ଏବଂ ସୁନାହରିଣୀ ନାଟକ ଇନ୍ଦ୍ରଭୁବନରେ ବେଷ୍ଟ ଆୱାର୍ଡ ନେଇଥିଲି। ସେଇ ଧବଳମଣିଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ,
गुरु सेवा थिले सब ठीक हेबो। कथार अछि सद गुरु जेबे दिए गोइठा अंधार घरे जळे बइठा। तेणु गुरुंकर माड़ गाली छाट खाई आज आम एठी पहुँची पार्छु। एबे त गुरु के केही मानु नाहंती, जदि तमे न मानछ से भी तुमको मानिबेनी हला कि। तेणु एटा होछि कथा। जाओ ठाकुरंकर एमती यात्रा चलीछि, एमती चलथियो मध्य जोळबरे सुणुथिले आम यात्रा जगतर चर्चित नायक मानस पंडा सहित आलोचना करुथिले जे 365 दिन भितर महाशिवरात्रि एवं बड़ ओषा धवलेश्वर ये दुईट पर्व सी जोटी था कहीं पहुँची जाती बाबा धवलेश्वर पीठ से। आठगढ़ संतोष बारिक अर्गस न्यूज। आईफोन और सांगसाथी आपण पिलाटीर पाठपढ़ा और कैरियर को प्रभावित कर आपत कि तेज आज ही आसतु आपण चाहूबा मन लगे संपूर्ण आवासिक स्कूल गुरुकुल गोठपाटन भुवनेश्वर। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।